କିଛି ନାହିଁ। ଅଛି ତୁ କହ ବାବୁ ହଁ ଦେବି। ନାଇଁ ମୁଣ୍ଡ ଛୁଇଁ କହ କହୁନ। যে পর্যন্ত ମୁଁ ନ କହିଛି ସେ ପର୍ଯ୍ୟନ୍ତ ତୁ ତୋ ହାତରେ ଗାମୁଛା ବାନ୍ଧିବୁନି। ବାପା ତୁ ମୋ ମୁଣ୍ଡ ଛୁଇଁଛୁ ରାମ। କହ ରାମ କହ। ଆରେ କହୁନୁ କଣ ପାଇଁ? କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ତୁ ନ କହିଛୁ ସେ ପର୍ଯ୍ୟନ୍ତ ରାମେ ଗାମୁଛା ହାତରେ ବାନ୍ଧିବନି। ବେଳେ ବେଳେ ତୋ ଛକିରେ